ଆପଣମାନେ ଦେଖିଥିବେ କି ଫେସବୁକ୍ରେ ଗୋଟେ ବ୍ଲୁ ଟିକ୍ ଥାଏ। ନିହାତି ଭାବେ ଦେଖିଥିବେ, ଗୋଟେ ଛୋଟିଆ ବ୍ଲୁର ଟିକ୍ ଗୋଟେ ଥାଏ। ସେଇଟା କ'ଣ ଆପଣମାନେ ଜାଣିଛନ୍ତି କି? ସେଇ ଫେସବୁକ୍ରେ ଯେଉଁ ପେଜ୍ରେ ବ୍ଲୁ ଟିକ୍ ଥାଏ, ଯାହାକୁ ଆମେ କ'ଣ କହିଥାଉ, ଭେରିଫାଏ ବ୍ୟାଜ୍ ମଧ୍ୟ ଆମେ ତାକୁ ମଧ୍ୟ କହିଥାଉ। ଏହାର ଅର୍ଥ ହେଉଛି ଯେ ଅସଲି ହେବାର ପ୍ରମାଣ। ଯେତେବେଳେ ଆପଣ କୌଣସି ପେଜ୍ ନାମ ପାଖରେ ସେଇ ଛୋଟ ନୀଳ ରଙ୍ଗର ଚିହ୍ନ ଦେଖନ୍ତି, ତା'ର ଅର୍ଥ ହେଉଛି ଫେସବୁକ୍ ନିଶ୍ଚିତ କରିଛି ଯେ ଏହି ପେଜ୍ଟି ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବ୍ରାଣ୍ଡ କିମ୍ବା ସଂସ୍ଥାର ଅଫିସିଆଲି ପେଜ୍ ହେଲା। ଏହାର ମୁଖ୍ୟ କାରଣ ଗୁଡ଼ିକ କ'ଣ, ଆପଣ ଜାଣିବାକୁ ନିଶ୍ଚିତ ଭାବରେ ଆଗ୍ରହ ଥିବେ। ଏହାର ନିଶ୍ଚୟ କାରଣ ଗୁଡ଼ିକ ହେଲା, ଏକ ରହୁଛି ସଠିକତା ବା ଅଥେଣ୍ଟିସିଟି। ସୋସିଆଲ ମିଡ଼ିଆରେ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କର ନାମରେ ଅନେକ ନକଲି ଫେକ୍ ଆକାଉଣ୍ଟ ମଧ୍ୟ ରହିଥାଏ। ବ୍ଲୁଟିକ୍ ଦ୍ୱାରା ଲୋକମାନେ ଜାଣିପାରନ୍ତି କେଉଁଟି ପ୍ରକୃତରେ ପେଜ୍ ଏବଂ କେଉଁଟି ଫ୍ୟାନ୍ ପେଜ୍। ଦୁଇ, ବିଶ୍ୱସନୀୟତା ବା ଟ୍ରଷ୍ଟ, ଯାହାକି ଆମେ ବିଶ୍ୱାସ କରିପାରିବା। ଯଦି କୌଣସି ପେଜ୍ରେ ବ୍ଲୁ ଟିକ୍, ତେବେ ଲୋକମାନେ ସେହି ପେଜ୍ର କ'ଣ କରନ୍ତି, ତାକୁ ଯାଇକି ଆମେ ଯାଉ, ହଁ, ଅଧିକ ବିଶ୍ୱାସ କରନ୍ତି। ଏହା ସେହି ବ୍ୟକ୍ତି ବା ବ୍ରାଣ୍ଡର ସମ୍ମାନ ଆମକୁ ବଢ଼ାଇଥାଏ। ଓକେ, ଥାର୍ଡ଼ ରହୁଛି ସୁରକ୍ଷା। ସୁରକ୍ଷା ମାନେ କ'ଣ? ସିକ୍ୟୁରିଟି। ଏହା ଠକାମି ବା ସ୍କାମରୁ ରକ୍ଷା କରିଥାଏ, କାରଣ କେହି ଜଣେ ନକଲି ପେଜ୍ ଖୋଲି ଲୋକଙ୍କୁ ବିଭ୍ରାନ୍ତ କରିବା ସହଜ ନୁହେଁ। ଏହି ବ୍ଲୁ ଟିକ୍ କିପରି ମିଳେ ଆମକୁ? ବର୍ତ୍ତମାନ ଏହାର ଦୁଇଟି ଉପାୟରେ ମିଳୁଛି। ନିଜର ପ୍ରସିଦ୍ଧି ପାଇଁ ଯଦି ଆପଣ ସୋସିଆଲ ସେଲିବ୍ରିଟି, ରାଜନେତା କିମ୍ବା ବଡ଼ ସାମ୍ବାଦିକ ଏବଂ ଆପଣଙ୍କ ବିଷୟରେ ଖବରକାଗଜରେ ଯଦି ଲେଖାଲେଖି ହେଉଛି, ତେବେ ଫେସବୁକ୍ ଆପଣଙ୍କୁ ମାଗଣାରେ ଏହି ବ୍ୟାଜ୍ ଦେଇଥାଏ। ସେକେଣ୍ଡରେ କ'ଣ କରୁଛି ନା, ମେଟା ଭେରିଫାଇଡ଼୍ ଗୋଟେ ଅଛି। ମେଟା ଭେରିଫାଇଡ଼୍ରେ କ'ଣ ହେବ ନା, ଟଙ୍କା ଦେଇ କିଛି କିଛି ଚାର୍ଜେସ୍ ସିଏ ନିଏ। ଏବେ ସାଧାରଣ ଲୋକ ମଧ୍ୟ ମାସକୁ କିଛି ଟଙ୍କା ଦେଇ ନିଜର ସରକାରୀ ଆଇଡ଼ି ଯାହା ବି ଅଛି, ତାକୁ ପରିଚୟ ଦେଖାଇ ବ୍ଲୁ ଟିକ୍ ନେଇପାରିବେ। ମନେ ରଖନ୍ତୁ, ଗୋଟେ କଥା ଆପଣଙ୍କୁ କହୁଛି ମୁଁ, ବ୍ଲୁ ଟିକ୍ ଥିବା ପେଜ୍ରେ ମାଲିକ ଜଣେ ଅସଲି ବ୍ୟକ୍ତି, କିନ୍ତୁ ଏହାର ଅର୍ଥ ନୁହେଁ କି ଫେସବୁକ୍ ତାଙ୍କର ସବୁ ମତାମତକୁ ସମର୍ଥନ କରେ। ଏହା କେବେ ବି ନୁହେଁ। ତେଣୁ ଆପଣ ଯଦି ବ୍ଲୁ ଟିକ୍ର ବ୍ୟବହାର କରୁଛନ୍ତି, ଏଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କରିପାରିବେ କି ନାହିଁ। ଯେଉଁ କିଛି ଅର୍ଥଟା ନିଏ, ସେ ଯେଉଁ ଅର୍ଥ ଯେଉଁ ନିଏ, ଆମକୁ କ'ଣ ଆମକୁ ଦରକାର? ଆପଣଙ୍କୁ କିଛି ଦରକାର କି? ମତାମତ ଜଣେଇବେ। ବ୍ଲୁ ଟିକ୍ର ଫାଇଦା ବିଷୟରେ ତ ମୁଁ ଆପଣଙ୍କୁ କହିଲି, ଆପଣ ସେ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଧନ୍ୟବାଦ।